ଗାଡି ଯିବ ଦବି ଯିବ ଗାଡି ଗଡିବନି ଆମେ ଜାଣିନୁ ଟାଇର ଜଳିଗଲେ ରହିଯିବ ଲାଗି ତେଲ ଦେଲେ ଗଡିବନି ବ୍ଲାଷ୍ଟ ହବ ଲାଗି ନଥିବ ତଳପଟେ ରାସ୍ତା ନାହିଁ କୁଆଡେ ଯିବେ ଭୟ ଲାଗୁଛି ଏପଟେ ଯିବା ପାଇଁ ସେପଟେ ଆପଣ ଏମିତି ବୁଲିକି ଯାଆନ୍ତୁ ନହେଲେ ଏଇ ତଳେ ଏପଟେ ଯାଆନ୍ତୁ ଏପଟେ ମୁଁ ଜାଣିନି ରାସ୍ତା କବରେ ଅଛି ଏଇଠି ଏମିତି ଯାଇ ସେଠି ବାହାରିବେ ଯାଆନ୍ତୁ ବାଲିଗୁଡାରୁ ଗାଡି ଆଉଛି ନା କୁଆଡୁ ଗୁରୁ ଆଉ 10 କିଲୋମିଟର ଆଇନି ଗାଡି ବାଲିଗୁଡା ତ ତମ ଗାଡି ପଛଗୁଣ୍ଡା କଞ୍ଜାଟ ଲାଗିଥିଲା ହେଲା ସାଙ୍ଗେ ସାଙ୍ଗେ ଦେଖିଲା ନୂଆ ଗାଡି ନା यार 100 ରହୁଛି ଯଦି ପାଖରେ ଗରମ ହେଲା ଫାଟିଲା ବୋମ୍ ଭଳିଆ ଲାଗେ ପାଖରେ ବି ରହୁନା ଯିବା ଗାଡିଆ हम पे तो दिल बात ना मोटे ରାମ ଖୁଲିବା କୋ ଟାଇମ ନାହିଁ ଗୋଟେ ମାଡି ଯାଇପାରୁ ନାହିଁ ହାଁ କିଏ ହଁ ଷ୍ଟେସନ ଗାଡି ଆଉଛି ହେଲା ଆଉଛି ବାହାରୁଛି ଚାଲେ ଯିବା ସିଏ ବାହାରିଲେ ସବୁ ସରିଲା ପରେ ଫାୟାର ଷ୍ଟେସନ ଗାଡି ଆଉ ମନା କରିଦିଅ ସେ ଆସିକି ପଳଉ ଆସିକି କଣ କରିବେ ପାଉଁଶରେ ପାଣି ପକେଇବେ ହଁ ସେଟା ସେଠିକି ତ ଏଇଟା ଫଟୋ 10 କିଲୋମିଟର 10 ମିନିଟ୍ ଲାଗିବ 10 ମିନିଟ୍ ଲାଗିବ ଯେତିକି ପାଣି ମାରିଲେ ହଁ ଯିବା